ସନ୍ଧ୍ୟାବେଳେ ଟିକେ ପାଟିକୁ ଚଟପଟା ଖାଦ୍ୟ ନ ହେଲେ ମନଟା ଶାନ୍ତି ମିଳିବନି। ସେଥିପାଇଁ ଆଜି ସନ୍ଧ୍ୟାରେ ମୁଁ ଗୋଟେ ବଢ଼ିଆ ଡିସ୍ ବନେଇଲି, ଯୋଉଟା ବଢ଼ିଆ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଥିଲା। ଚିକେନ ପକୋଡ଼ାରୁ ବି ବାଦ୍ ପଡ଼ିଯିବ। ତ ହଁ ସାଙ୍ଗମାନେ, ଆଜି ମୁଁ ପଣସର ପକୋଡ଼ା ବନେଇଥିଲି। ତ ଚାଲନ୍ତୁ ଦେଖିବା। ଭଲ ଭାବରେ ତେଲ ହାତ ହୋଇ ପଣସକୁ ଏମିତି ଟିକି ଟିକି ପିସ୍ କରି କାଟି ଦେଇଥିଲି। ତାପରେ ତାକୁ ପାଣିରେ ପକାଇ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଆକୁ ଗୋଟେ ସିଟି ଦେଇ ପ୍ରେସର କୁକରରେ ସିଝେଇ ନେବା। ସେଥିପାଇଁ ପ୍ରେସର କୁକରରେ ସିଝିବା ପୂର୍ବରୁ ମୁଁ ଟିକେ ସେଥିରେ ଲୁଣ ଆଉ ପାଣି ଦେଇ ନେଇଥିଲି। ଲୁଣ ଦେଲାବେଳେ ଦେଖି ଚାହିଁ ଟିକେ ଆବଶ୍ୟକ ପରିମାଣରେ ଦେବେ, ନହେଲେ ପଣସ ପକୋଡ଼ାଟି ଲୁଣିଆ ହେଇଗଲେ ପାଟିକୁ ଭାରି ଅଖାଡ଼ୁଆ ଲାଗିଯିବ। ତ ପଣସଟି ଆମର ସିଝି ଯାଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଟେ ଗୋଳେଇକି ମିଶ୍ରଣ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠାରେ କିଛି ଚାଉଳ ଚୁନା, କର୍ଣ୍ଣଫ୍ଲୋର ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ କିଛି ଭୃଷଙ୍ଗ ପତ୍ର ପକାଇ ଦେଇଥିଲି। ଭୃଷଙ୍ଗ ପତ୍ରଟି ପଣସ ପକୋଡ଼ାର ବାସ୍ନା ସହିତ ଟେଷ୍ଟକୁ ବି ଦ୍ୱିଗୁଣ କରିଦେଇଥିଲା। ତାପରେ ମୁଁ ସୋରିଷ ତେଲକୁ ଟିକେ ଗରମ କରି ଭଲ ଭାବରେ ଗୋଳେଇ ଦେଇଥିଲି, ଯେମିତି ମସଲା ଗୁଡ଼ିକ ପଣସ ସହିତ ଭଲରେ ଚିପକି ଯାଇଥିବ। ତ ଦେଖିପାରୁଥିବେ ଭିଡ଼ିଓରେ କୋଉଭଳି ଭାବରେ ଗୋଳେଇ ନେଇଥିଲି। ଆଉ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ଲାଇକ୍ ବି କରିନାହାନ୍ତି, ତ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ଟା ବି କରି, ଯେମିତିକି ଆପଣଙ୍କ ପାଖରେ ମୋ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ତ ପଣସଟି ଭଲ ହେଇ ନେଇଛେ, ଆକୁ ଏବେ ତେଲରେ ଛାଣି ନେବା। ତ ତେଲଟିକୁ ମୁଁ ଆଗରୁ ଗରମ କରି ନେଇଥିଲି, ଗୋଟି ଗୋଟି କରି ତେଲରେ ପକାଇଦେବି। ଆଜ୍ଞା ହଁ, ବେଶୀ କରି ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ଯେମିତି ପଣସକୁ ପଣସ ଲାଗି ନଯାଏ। ତ ଏହିପରି ଭାବରେ ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ଗୋଟି ଗୋଟି କରି ପକାଇକି ଭଲ ଭାବରେ ତାକୁ ନାଲି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଏହିପରି ଭାବରେ ମୁଁ ସବୁତକ ପଣସକୁ ଛାଣି ଦେଇଥିଲି। ଆପଣଙ୍କୁ ଯଦି ପଣସର ଅନ୍ୟ କୌଣସି ଭେରାଇଟିସ୍ ରେସିପି ଦରକାର, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ପଣସ ପକୋଡ଼ାର ପ୍ଲେଟର ବନେଇଦେବା। ତ ମୁଁ ଏହାକୁ ଟମାଟୋ ସସ୍ ସହିତ ନେଇଯାଇଥିଲି। ଖାଇବା ପାଇଁ ତ ମୁଁ ବହୁତ ବିକଳି, ମୁଁ ଚାଲିଲି ଆକୁ ଟେଷ୍ଟ କରିବା ପାଇଁ। ଆପଣମାନେ କାହିଁ ବସିଛନ୍ତି? ଜଲ୍ଦି ଯାଆନ୍ତୁ, ଘରେ ବାରିରେ ପଣସ ଥିବ, ତାକୁ ନେଇ ଆସି ଏଇଭଳି ଭାବରେ ଗୋଟେ ପକୋଡ଼ାଟେ ବନେଇ ଦିଅନ୍ତୁ। ଚିକେନ ପକୋଡ଼ାଟି ବି ବାଦ୍ ପଡ଼ିଯିବ। ଚିକେନ ଖାଉନଥିବା ଲୋକଙ୍କ ପାଇଁ ଏଇଟା ବେଷ୍ଟ ଉପାୟ। ରହିଲି ସାଙ୍ଗ, ବାଏ ବାଏ।